ସାର୍ ଓମିକ୍ରନ୍ ତାର ଭୟାବହତା ପୁଣି ବିଶ୍ୱରେ ଦେଖେଇଲାଣି। ଏବେ ସୁଦ୍ଧା 79 କଣ୍ଟ୍ରିଜରେ ତାର କାୟା ବିସ୍ତାର କଲାଣି, ପ୍ରବେଶ କଲାଣି। କ'ଣ କହିବେ ତ ହୁଏତ କଣ୍ଟ୍ରି ଏବେ ବଢ଼ିକି 89 ହେଇଗଲାଣି, କିନ୍ତୁ ମାନେ ସେତିକି ଡିଟେକ୍ଟ ହେଇଛି, ଅନ୍ୟ କଣ୍ଟ୍ରି ଗୁଡ଼ାକରେ ଥିବ କିନ୍ତୁ ସେଟା ଡିଟେକ୍ଟ ହେଇନି। ଏଇଟା ବହୁତ ରାପିଡ଼ଲି ସ୍ପ୍ରେଡ୍ କରିବା ଭେରିଏଣ୍ଟ, ଯାହା ଦେଖାହେଉଛି ଡେଲ୍ଟା ଅପେକ୍ଷା ଏଇଟା ବହୁତ ରାପିଡ଼ଲି ସ୍ପ୍ରେଡ୍ କରୁଛି। ଆଉ 2-3 ଜିନିଷ ତା ବିଷୟରେ ଅଛି କି ଆପଣଙ୍କ ରି ଇନ୍ଫେକ୍ସନ୍ ରିସ୍କ ବହୁତ ଅଧିକା। କାଲି ଲଣ୍ଡନରେ ତାଙ୍କର ରିସର୍ଚ୍ଚ ଆର୍ଟିକଲ୍ ଆସିଛି, 5.4 ଟାଇମ୍ସ ରିସ୍କ ଅଫ୍ ରି ଇନ୍ଫେକ୍ସନ୍, ମାନେ ଆପଣଙ୍କୁ ଆଗରୁ କୋଭିଡ୍ ହେଲା ପରେ ବି ଆପଣଙ୍କୁ ହେବାର ସମ୍ଭାବନାଟା ଅଧିକା। ତେଣୁ ଆପଣ ଯଦି ଆଗରୁ କୋଭିଡ୍ ହେଇଛି, ଓନ୍ଲି 19% ପ୍ରୋଟେକ୍ସନ୍ କି ଆପଣଙ୍କୁ ଓମିକ୍ରନ୍ ହେବନି, ବହୁତ କମ୍। ସେକେଣ୍ଡ ହେଉଛି ଭ୍ୟାକ୍ସିନ୍ର ଇଫିକେସି କମ୍ ରହୁଛି, 2 ଡୋଜ୍ ଭ୍ୟାକ୍ସିନ୍ ପରେ ଫାଇଜର୍ର ଷ୍ଟଡି ଆସିଲା, ଓନ୍ଲି 33% ଇଫେକ୍ଟିଭ୍ ଇନ୍ ପ୍ରିଭେଣ୍ଟିଂ ଇନ୍ଫେକ୍ସନ୍। କେବଳ ଗୋଟିଏ ରିଆସିରିଂ ଯେ ଭ୍ୟାକ୍ସିନେସନ୍ ନେଲା ପରେ ଆପଣ ସିଭିୟର୍ କୋଭିଡ୍ ଡେଥ୍ ଏଗେନ୍ଷ୍ଟରେ ପାଖାପାଖି 70% ପ୍ରୋଟେକ୍ସନ୍ ରହୁଛି, ଏବଂ ଗୋଟେ ବୁଷ୍ଟର୍ ସଟ୍ ନେଲା ପରେ ସେଟା ଆରାଉଣ୍ଡ 93% ହେଇଯାଉଛି। ତେଣୁ କେଉଁଠି ନା କେଉଁଠି ଏଇଟା ସିଭିୟର୍ କୋଭିଡ୍ ଡେଥ୍ ଏଗେନ୍ଷ୍ଟରେ ଭ୍ୟାକ୍ସିନେସନ୍ଟା ପ୍ରିଭେଣ୍ଟ କରୁଛି। ଆମେ ଯଦି ସାଉଥ୍ ଆଫ୍ରିକାର ଡାଟା ଦେଖିବା ଯାହା ଅଛି, ଆମର ତାରି ଆମେ ସାଉଥ୍ ଆଫ୍ରିକା ସାଙ୍ଗରେ କମ୍ପେୟାର୍ କରେ ଆମକୁ, କାରଣ ଆମର ଟିକେ ୟଙ୍ଗର୍ ପପୁଲେସନ୍, ତାଙ୍କର ବି ସେମିତି ସେମାନେ ତାଙ୍କର ଆରାଉଣ୍ଡ 70% ତାଙ୍କର ଅଲରେଡ଼ି ଏକ୍ସପୋଜ୍ ହେଇଯାଇଥିଲେ, ଯେଉଁଟାକି ଆମର ସେର ପ୍ରିଭାଲେନ୍ସ 67% ଥିଲା ଯେବେ ହେଇଥିଲା ଲାଷ୍ଟ ସର୍ଭେ। ଆଉ ତାଙ୍କର ଆମର ଭ୍ୟାକ୍ସିନେସନ୍ କଭରେଜ୍ ତାଙ୍କର ପ୍ରାୟ ଡବଲ, ତାଙ୍କର 28%କୁ ଆମର ପାଖାପାଖି 56% ଡବଲ ଡୋଜ୍ ନେଇସାରିଛନ୍ତି। ସେ କଣ୍ଟେକ୍ସରେ ତାଙ୍କର ଯାହା ହେଲା କି ତାଙ୍କର ଇନ୍ଫେକ୍ସନ୍ ହେଲା, ରାପିଡ଼ଲି ବଢ଼ିଲା, କିନ୍ତୁ ତାଙ୍କର ସିଭିୟର୍ କୋଭିଡ୍ ଆଉ ହସ୍ପିଟାଲାଇଜେସନ୍ ଏବଂ ଡେଥ୍ ବହୁତ କମ୍ ରହିଲା। ହେଲା କିଛି ହସ୍ପିଟାଲାଇଜେସନ୍ ଡେଥ୍ କିଛି ହେଲା, କିନ୍ତୁ ବହୁତ କମ୍ ରହିଲା। ତେଣୁ ସେଇଟା କହୁଛି ନା କେଉଁଠି ଆମର ଯେଉଁଟା ହାଇବ୍ରିଡ୍ ଇମ୍ୟୁନିଟି, ଯେଉଁଟା ଆମର ନେଚୁରାଲି ଆମେ ଇନ୍ଫେକ୍ଟେଡ୍ ହେଇଗଲେ ତାପରେ ଭ୍ୟାକ୍ସିନେସନ୍ ନେଲେ, କେଉଁଠି ନା କେଉଁଠି ମୋର ଇଫେକ୍ଟିଭ୍ ଦେନ୍ ଯେଉଁମାନେ ଭ୍ୟାକ୍ସିନ୍ ଇଣ୍ଡିଅସ୍ ଇମ୍ୟୁନିଟି ଯେଉଁଟା ୱେଷ୍ଟର୍ଣ୍ଣ କଣ୍ଟ୍ରି ଗୁଡ଼ାକରେ ହେଉଛି। ଦେଖନ୍ତୁ ଏବେ ୟୁକେରେ ହଉ ୟୁଏସ୍ରେ ସେମାନେ ସଫର୍ କରିବାକୁ ଯାଉଛନ୍ତି, ଯେଉଁଟା ତାଙ୍କର ଏଷ୍ଟିମେଟ୍ ଅଛି କି ତାଙ୍କର ନମ୍ବର୍ ଅଫ୍ କେସେସ୍ ବହୁତ ବଢ଼ିବ, ଡେଥ୍ ଏତେ ନ ହୋଇପାରେ, କିନ୍ତୁ ତାଙ୍କର ଏବେ ତାଙ୍କର ଏମର୍ଜେନ୍ସି ମେଜର୍ସ ଟିକେ ନେବାକୁ କଲେନି, ପ୍ଲାନ୍ ସି ତାଙ୍କର ହୁଏତ ଲଣ୍ଡନରେ କି ୟୁକେରେ ଷ୍ଟାର୍ଟ କରିବେ, ଯେହେତୁ ତାଙ୍କ ହସ୍ପିଟାଲାଇଜେସନ୍ ଟିକେ ବଢ଼ୁଛି। ତେଣୁ ସେଇଟା ଗୋଟେ ଚିନ୍ତା ରହୁଛି ଯେ କେଉଁଠି ନା କେଉଁଠି ଆମକୁ ବି କେୟାରଫୁଲ୍ ରହିବାକୁ ପଡ଼ିବ। ଠିକ୍ ଅଛି, ଆମେ ଅନୁମାନ କରିଛେ ସାଉଥ୍ ଆଫ୍ରିକା ଭଳିଆ ଆମର ବି ଟିକେ ମାଇଲ୍ଡର ହେବ, ନମ୍ବର୍ ଅଫ୍ କେସେସ୍ ବଢ଼ିଲେ ବି ଟିକେ ହସ୍ପିଟାଲାଇଜେସନ୍ ଡେଥ୍ ଯେଉଁଟା ଅଛି ଆରାଉଣ୍ଡ 10 times ଲେସ୍ ଡେଲ୍ଟା ଭେରିଏଣ୍ଟ ଅପେକ୍ଷା। କିନ୍ତୁ ଗୋଟିଏ କଥା, ଯଦି ହ୍ୟୁଜ୍ ନମ୍ବର୍ ଅଫ୍ କେସେସ୍ ହେବ, ଯେମିତି ଲଣ୍ଡନ ନେସନ୍ ଆଣ୍ଟିସିପେଟ୍ କରୁଛନ୍ତି ଆରାଉଣ୍ଡ 10 lakhs ଉପରୁ କେସେସ୍ ଚାଲିବ ବାଇ ଏଣ୍ଡ୍ ଅଫ୍ ଦିସ୍ ମନ୍ଥ କି ବିଗିନିଂ ଅଫ୍ ଜାନୁଆରୀ ଯେତେବେଳେ ପିକ୍ କରିବ, ତେଣୁ ଆମର କଣ୍ଟ୍ରିରେ ଯଦି ତାର ଇଭେନ୍ 1/10 ବି କେସେସ୍ ଆସିବ, ତଥାପି ଆମର ବହୁତ କେସ୍ ହେଇଯିବ। ସାର୍, ବିଭିନ୍ନ ଗଣମାଧ୍ୟମର ପ୍ରକାଶ ରହୁଛି ଜାନୁଆରୀ ତୃତୀୟ ସପ୍ତାହ ବେଳକୁ ଓଡ଼ିଶାରେ ଶିଖରରେ ଛୁଇଁବ ସଂକ୍ରମଣ ଏବଂ ଡେଲି 50,000 ସଂକ୍ରମିତ ହେବେ, ସେଟା ତ ମତେ ଲାଗୁଛି। ଆକ୍ଚୁଆଲି ସେଥିରୁ ଗୁଡ଼େ ହବ କ'ଣ କି, ଇଭେନ୍ 50,000 ନ ପହଞ୍ଚିଲେ ତାଠୁ ହୁଏତ ଅଧିକା ଥିବ, ସେତିକି ଆମେ ଡିଟେକ୍ଟ କରିପାରିବନି। ଇଭେନ୍ ୟୁକେରେ ସେମାନଙ୍କ ଏତେ ସର୍ଭିଲାନ୍ସ, ଏତେ ଟେଷ୍ଟ, ମାନେ ଲକ୍ଷ ଲକ୍ଷ ଟେଷ୍ଟ କରୁଛନ୍ତି, ତାଙ୍କ ଟେଷ୍ଟ ପଜିଟିଭିଟି ହାର ମାତ୍ର 15-16%, ତଥାପି ଦେଖନ୍ତୁ ତାଙ୍କ 90,000 କେସେସ୍ ଆସୁଛି। ସେଥିରେ କିନ୍ତୁ ଗୋଟିଏ ଅସୁବିଧା ଆମର ହବ କି ସେମାନେ ବି ୟୁକେ ବାଲା ତାଙ୍କର ହେଲ୍ଥ ସେକ୍ରେଟାରୀଙ୍କର ଆସିଛି ଯେ କି ଡେଲ୍ଟାରେ ଯେଉଁ ଗୋଟେ କେସ୍ ଡିଟେକ୍ଟ କରୁଥିଲା, 4-5 କେସ୍ରେ ସେମାନେ ମାତ୍ର ଗୋଟେ ଡିଟେକ୍ଟ କରୁଥିଲା, ଆଉ ସେମାନେ କହୁଛନ୍ତି ଓମିକ୍ରନ୍ରେ ଏଇଟା ଆହୁରି ଅଧିକା, ମାନେ ଯଦି ଆମେ ଗୋଟେ କେସ୍ ଡିଟେକ୍ଟ କରୁଛେ, ଆଟଲିଷ୍ଟ 6-7 କେସ୍ ଯେଉଁଟା ଥିବେ ଯେଉଁଟାକୁ ଆମେ ଡିଟେକ୍ଟ କରିଲେ, ଆମ କଣ୍ଟ୍ରି ସେଟା ଆହୁରି ରହିବ, ଆମର ମାନେ 20-30 times ରହିବ, ଯେଉଁଟାକି ନମ୍ବର୍ ଅଫ୍ କେସେସ୍ର ଆମ ଯେଉଁ ନମ୍ବର୍ ଅଫ୍ କେସେସ୍ ପଜିଟିଭ୍ ଆସିବେ ସେଟା ରହିବ। କିନ୍ତୁ ସେଟା କେଉଁଠି ନା କେଉଁଠି କହିଦେଉଛି ଆମକୁ ଏକଦମ ସଜାଗ ରହିବା ଟାଇମ୍ ଅଛି, କେସ୍ ବଢ଼ିବ, ଯଦି ଅତ୍ୟଧିକ କେସ୍ ଲୋଡ୍ ବଢ଼ିଯିବ ସେତେବେଳେ ଡେଥ୍ ଯେଉଁଟାକୁ 1/10 ବି ହେଉଛି ହସ୍ପିଟାଲାଇଜେସନ୍, 1/10 ବି ଯଦି ହେବ ଯେଉଁଟା ସାଉଥ୍ ଆଫ୍ରିକା ଭଳିଆ ଯଦି ହେବ, ଆମେ ଯଦି ଲକି ରହିବା, ତାହେଲେ 50,000 କେସ୍କୁ 5,000 କେସ୍ ଧରନ୍ତୁ ଡେଲ୍ଟା ଭେରିଏଣ୍ଟ ଭଳିଆ ହେଇଯିବ। ତେଣୁ 5,000 କେସ୍ ପର୍ ଡେ ବି ଆମ ଓଡ଼ିଶାରେ ସେତେବେଳକୁ ପ୍ରେସର୍ ପକାଇଥିଲା, ନମ୍ବର୍ ଅଫ୍ କେସେସ୍ ହସ୍ପିଟାଲାଇଜେସନ୍ ସେତେବେଳକୁ ଅଧିକା ଥିଲା। ତେଣୁ ସେ ଅନୁସାରେ ଆମକୁ କେୟାରଫୁଲ୍ ରହିବାକୁ ପଡ଼ିବ, ଖାଲି ହୋପ୍ ଫର୍ ଦ ବେଷ୍ଟ ଯେ ଆମେ ନିଜେ ପ୍ରିପେୟାର୍ଡ ଥିବା, ଆମ ନିଜର ଡିଫେନ୍ସେସ୍ ଗୁଡ଼ାକୁ ଷ୍ଟ୍ରଙ୍ଗ କରି ରଖିବା, ଭ୍ୟାକ୍ସିନେସନ୍ 100% କରିଦେବା, ବୁଷ୍ଟର୍ ସଟ୍ଟା ନିଶ୍ଚୟ କାମ କରୁଛି ସିଭିୟର୍ କୋଭିଡ୍ ଡେଥ୍ ଏଗେନ୍ଷ୍ଟ, ପର୍ଟିକୁଲାର ଯେଉଁମାନେ ଭଲନରେବୁଲ୍, ୟୁକେରେ ଷ୍ଟଡି ଆସିଛି ଯେଉଁମାନେ ଭଲନରେବୁଲ୍ ତାଙ୍କ ପାଇଁ ଏଇଟା ବହୁତ ମାରାତ୍ମକ ହେଇପାରେ, ଯେଉଁମାନେ ଭ୍ୟାକ୍ସିନ୍ ନେଇନାହାନ୍ତି, ଯେଉଁମାନଙ୍କର କୋମର୍ବିଡ୍ କଣ୍ଡିସନ୍ ଅଛି, ଏଲ୍ଡରଲି, ଯେଉଁମାନଙ୍କ ଇମ୍ୟୁନ୍ ସପ୍ରେସ୍, ସେମାନଙ୍କ ପାଇଁ ଏଇଟା ଘାତକ ହେଇପାରେ, ମାଇଲ୍ଡ ଡିଜିଜ୍ କରିବନି, ତେଣୁ ସେମାନଙ୍କ ପାଇଁ ଗୋଟେ ବୁଷ୍ଟର୍ ସଟ୍ ପାଇଁ ଗଭର୍ଣ୍ଣମେଣ୍ଟକୁ ପ୍ଲାନ୍ କରିବାକୁ ପଡ଼ିବ। ଓଡ଼ିଶା ଫେସ୍ କରିପାରିବ, ମତେ ଲାଗୁଛି ଆମେ କରିପାରିବା, ଖାଲି ଏତିକି ଆମର ସୁପର୍ ସ୍ପ୍ରେଡର୍ ଇଭେଣ୍ଟ ଗୁଡ଼ାକୁ ଆମକୁ କୌଣସି ଭାବରେ ବନ୍ଦ କରିବାକୁ ପଡ଼ିବ, ଆମ ଯାହା ବି ସୁପର୍ ସ୍ପ୍ରେଡର୍ ଇଭେଣ୍ଟ ଅଛି ତାକୁ ଆମେ ଏବେଠୁ ବନ୍ଦ କରିଦେବା। ଏବେଠୁ ଯଦି ଆମେ କେୟାର କଲେ, ନର୍ମାଲ୍ ଆକ୍ଟିଭିଟି, ଡେଲି ଡେ ଟୁ ଡେ ଆକ୍ଟିଭିଟିରେ କିଛି ଅସୁବିଧା ହେବା କଥା ନାହିଁ, ଯେମିତି ସାଉଥ୍ ଆଫ୍ରିକା ଏକ୍ସପେରିମେଣ୍ଟରୁ ସେମାନେ ଲେବଲ୍ 1 ରେଷ୍ଟ୍ରିକ୍ସନ୍ ଉପରକୁ ଜମା ଗଲେନି, କିନ୍ତୁ ସେଇଥିରେ ହିଁ ତାଙ୍କର କଣ୍ଟ୍ରୋଲ୍ରେ ଅଛି, ତାଙ୍କର ଏବେ 4th week ଚାଲିଛି ତାଙ୍କର କେସେସ୍ ଜୋରାଇଜ୍ କରିବାର ଏକ୍ସପେରିଏନ୍ସିଆଲି, ଆଉ ତାଙ୍କର ଯେଉଁ ଜାଗାରେ ବଢ଼ୁଥିଲା ସେ ଜାଗାରୁ ପ୍ରଥମ ସେ ଜାଗାରୁ କମି ଆସିଲାଣି, ତେଣୁ ସେଇଟା ପିକ୍ରେ ପହଞ୍ଚି ଗଲାଣି।
ତେଣୁ ସେଥିରେ କେଉଁଠି ନା କେଉଁଠି କହୁଛି ତାଙ୍କ ଭଳି ଆମର ଲକଡାଉନ ରେଷ୍ଟ୍ରିକ୍ସନ୍ ଦରକାରନି, କିନ୍ତୁ କଣ୍ଟେନମେଣ୍ଟ ମେଜର୍ସ ଗୁଡ଼ାକୁ ଷ୍ଟ୍ରଙ୍ଗ ମାନେ କରିବାକୁ ପଡ଼ିବ, ତ୍ୱରାନ୍ୱିତ କରିବାକୁ ପଡ଼ିବ, ଭ୍ୟାକ୍ସିନେସନ୍ ଡ୍ରାଇଭ୍କୁ କରିବାକୁ ପଡ଼ିବ, ଏବଂ ସୁପର ସ୍ପ୍ରେଡର୍ ଇଭେଣ୍ଟ ଯାହାପରେ ବାରମ୍ବାର WHO କହୁଛି ତାପରେ ଆମକୁ ରୋକ ଲଗାଇବାକୁ ପଡ଼ିବ। ସାର୍ ଆଗକୁ ଓଡ଼ିଶାର ପଞ୍ଚାୟତ ନିର୍ବାଚନ ଆସୁଛି, ସରକାରଙ୍କୁ ପରାମର୍ଶ ଦେବେ ନିର୍ବାଚନକୁ ସ୍ଥଗିତ ରଖିବା ପାଇଁ କି ଜଣାଉଛ? ସେଇଟା ତ ଗଭର୍ଣ୍ଣମେଣ୍ଟର ଡିସିସନ୍, କିନ୍ତୁ ଯଦି ତାକୁ ଡିଲେ କରିପାରିବେ 2-3 ମାସ ବହୁତ ଭଲ ରହିବ। ତାକୁ ମାର୍ଚ୍ଚ ବେଳକୁ କରୁନାହାନ୍ତି, ମାର୍ଚ୍ଚ ଏପ୍ରିଲ ବେଳକୁ ଆମେ ଏପ୍ରିଲ ଦେଖିଲେ ଆମର ବହୁତ ଭଲ, ଏପ୍ରିଲ ବେଳକୁ ଆମେ ନିଶ୍ଚୟ ସ୍ଥିତି ଆମର ଏ ୱେବ୍ ପାର ହେଇଯାଇଥିବ, ଆମେ ଏଥିରୁ ବାହାରି ଯାଇଥିବ। କାଲି ଯଦି 3 ମାସ ଡିଲେ କରିଦେବେ ତାହେଲେ ବହୁତ ଭଲ ରହନ୍ତା, ନହେଲେ ସ୍ପ୍ରେଡ୍ ଯେତେବେଳେ ହବ ଆମେ ସମ୍ଭାଳି ପାରିବନି। ଯାହା ଲାଗୁଛି, ଯାହା ଆମେ ଇଣ୍ଟରନ୍ୟାସନାଲ ଡାଟା ବି କହୁଛି, ଲାର୍ଜ ଗ୍ୟାଦରିଂ ଗୋଟେ WHO କଥା ଯଦି ମାନିବ, ତାହେଲେ ବର୍ତ୍ତମାନ ପାଇଁ ତାକୁ ଯଦି ଆମେ ଡିଲେ କରିଦେବା, କାରଣ ସେଥିରେ ଲୋକଙ୍କୁ ଆପଣଙ୍କ ଗ୍ୟାଦରିଂକୁ ମନା କରିପାରିବେନି, ଆପଣ କୌଣସି ବି ରୋକିପାରିବେନି, ଆଉ ଗାଁ ଲୋକ ବି ବୁଝିବେନି। ତେଣୁ ସେଥିରେ ଯଦି ଆମେ ଟିକେ 3 ମାସ ଡିଲେ କରିଦେବା, ଖାଲି ଏପ୍ରିଲରେ ରଖିବା, ତାକୁ ମୋ ମତରେ ବହୁତ ଭଲ ହୁଅନ୍ତା। ସାଧାରଣ ଲୋକଙ୍କୁ ସାର୍ କ'ଣ ପରାମର୍ଶ ଦେବେ? ଗୋଟେ ହେଲା, ଆପଣ କୋଭିଡ୍ ଆପ୍ରୋପ୍ରିଏଟ୍ ବିହେଭିୟର୍କୁ ଜମା ଭୁଲିବେନି, ପ୍ଲିଜ୍ 2 ମାସ୍କ ପିନ୍ଧିବେ, ଯେମିତି ମୁଁ ପିନ୍ଧିଛି, ସର୍ଜିକାଲ ମାସ୍କ 2 ପିନ୍ଧିବେ, ଯୁଆଡ଼େ ଯିବେ ମାସ୍କ 2 ପିନ୍ଧିକି ଯିବେ, ଆସିବେ ତାକୁ ଡିସ୍ପୋଜାବ କରିବେ, କ୍ରାଉଡେଡ୍ ପ୍ଲେସ୍କୁ ଯିବେନି। ଗୋଟିଏ ଆପଣଙ୍କ ଡିଷ୍ଟାନ୍ସଟା ମେଣ୍ଟେନ୍ କରିବେ, ଯେଉଁଟାକି ସେଇଟା ବହୁତ ଜରୁରୀ, ଯେତିକି ଦରକାର ସେତିକି ଆପଣ ଯାଇ ବଜାର ବୁଲିକି ଆସନ୍ତୁ, କାହା ଦୋକାନରେ ଜିନିଷ କିଣିକି ଆସନ୍ତୁ, କିନ୍ତୁ ଯେତିକି ସମୟ ଦରକାର ସେତିକି ସମୟ ଯିବେ, ହ୍ୟାଣ୍ଡ ୱାଶ୍ ଉପରେ ଧ୍ୟାନ ଦେବେ, ଏବଂ ଦରକାର ପଡ଼ିଲେ ଡିସ୍ପୋଜେବଲ୍ ଗ୍ଲୋଭ୍ସ ୟୁଜ୍ କରନ୍ତୁ, ଭ୍ୟାକ୍ସିନେସନ୍ ନିଅନ୍ତୁ, ଯଦି ଭ୍ୟାକ୍ସିନେସନ୍ ନିଅନ୍ତୁ, ଆଉ ଆପଣଙ୍କର ଟିକିଏ ବଡି ଇମ୍ୟୁନିଟିକୁ ବଢ଼ାନ୍ତୁ। ଗୋଟେ ଭିଟାମିନ୍ ଡି ଲେବୁଲ, ମୋ ମତରେ ଭିଟାମିନ୍ ଡି ଯାକ ଅଛି ମଲ୍ଟିପୁଲ୍ ଷ୍ଟଡିଜ୍ରେ, ସେଇଟା ଅଧିକ ରହୁଛି, ଆପଣଙ୍କୁ ସିଭିୟର୍ କୋଭିଡ୍ ହେଇଥିବା ପ୍ରୋଟେକ୍ସନ୍ ମିଳୁଛି। ତେଣୁ ଭିଟାମିନ୍ ଡି ଚେକ୍ କରନ୍ତୁ, ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ, ଏବଂ ଭିଟାମିନ୍ ଡି ସପ୍ଲିମେଣ୍ଟେସନ୍ ନିଅନ୍ତୁ ଯଦି ଭିଟାମିନ୍ ଡି ଆପଣଙ୍କର କମ୍ ଅଛି, ଜିଙ୍କ ସପ୍ଲିମେଣ୍ଟେସନ୍ ବି କାମ ଦେଇପାରେ, ସେଇଟା ନିଅନ୍ତୁ, ନ୍ୟୁଟ୍ରିସିୟସ୍ ଡାଇଟ୍ ଖାଆନ୍ତୁ, ଆଉ କିଛି ପରିମାଣ ଏକ୍ସରସାଇଜ୍ କରନ୍ତୁ, ସୋ ଦ୍ୟାଟ୍ ବଡ଼ିର ଇମ୍ୟୁନ୍ ସିଷ୍ଟମ୍ଟା ଆକ୍ଟିଭ୍ ରହିବ, ସୋ ଦ୍ୟାଟ୍ ଭାଇରସ୍ ଯଦି ବି ଆପଣଙ୍କ ପାଖକୁ ଆସିଲା ତାହେଲେ ବଡ଼ି ଇମ୍ୟୁନ୍ ସିଷ୍ଟମ୍ ତାକୁ ହ୍ୟାଣ୍ଡେଲ୍ କରିପାରିବ।